ଆସନ୍ତୁ ଆଜି ଆମେ ମୁଁ କେମିତି ପ୍ରସ୍ତୁତ କରୁଛି ମସଲା ଦିଆ ଗୋଟି ବାଇଗଣ ଭଜା ଆପଣମାନଙ୍କୁ ଆଜି ଜଣେଇବି। ଆମେ ସବୁବେଳେ ଦେଖୁଛନ୍ତି ବହୁତ ମସଲା ଦିଆ ତରକାରୀ ଆଜିକାଲି ରୋଷେଇ କରୁଛନ୍ତି, କିନ୍ତୁ ମୁଁ ବହୁତ ଗୋଟେ ସରଳ ଉପାୟରେ ଯେମିତି ଆମର ପୂର୍ବରୁ ଜେଜେମା ଆଈ ମାନେ ରୋଷେଇ କରୁଥିଲେ ସେଇଭଳି ମୁଁ କମ୍ ମସଲା ଦେଇକି ଭଜାଟିକୁ ପ୍ରସ୍ତୁତ କରୁଛି। ପ୍ରଥମେ ଆମେ ବାଇଗଣଟିକୁ ଧୋଇ ଦେଇକି ତାକୁ ଡେମ୍ଫ ଥାଇକି ତାକୁ 4 ସୁରା କରି କାଟିବା। ଆଉ କିଛି ବାଇଗଣ ଯଦି ବଡ଼ ଥିବ ତାକୁ 6 ସୁରା କରି କାଟିବା, କିନ୍ତୁ ଡେମ୍ଫ ଲାଗିଥିବ। ତାକୁ ପ୍ରଥମେ ଆମେ ଧୋଇକି ରଖିଦେବା। ତାପରେ ପିଆଜ ତାକୁ ଚୁନ ଚୁନ କରିକିରି କାଟି ନେବା। ଟମାଟୋ ଗୋଟେ କାଟିକି ନେବା। ତା ସହିତ ଆମେ ଯେଉଁ ଗୋଟି ବାଇଗଣକୁ କାଟିଥିଲେ ସେଥିରେ ହଳଦୀ ଆଉ ଲୁଣ ଦେଇକି ସେଇ ହଳଦୀ ଲୁଣକୁ ତାକୁ ଆମେ କଟା ବାଇଗଣ କଟା ଭିତରେ ଆସ୍ତେ ଆସ୍ତେ ପୂରେଇବା। ସେଇ ଯେଉଁ ବାଇଗଣ ପୂରିଗଲା ତାକୁ ଆମେ ହଳଦୀ ଲୁଣ ଦେଇକି ଭର୍ତ୍ତି କଲେ। ତାପରେ ଆମେ ଗ୍ୟାସରେ ସବୁଗୁଡ଼ିକ ଆମେ ହଳଦୀ ଲୁଣ ଦେଇକିରି ଭରିଦେବା। ଭରି ସାରିଲା ପରେ ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ସେଥିରେ ସବୁ ଭାଗରେ ଯେମିତି ହଳଦୀ ଲୁଣ ଭର୍ତ୍ତି ହେବ ସେଭଳି ଆମେ ଦେଖିକି ବାଇଗଣଟିକୁ ପୂରେଇ ଦେବା। ଆମେ ଦେଖିଲେ ବର୍ତ୍ତମାନ ସବୁ ବାଇଗଣରେ ଲୁଣ ହଳଦୀ ଆମେ ଭର୍ତ୍ତି କରିଦେଲେ। ତାପରେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଇ କଡ଼େଇରେ ଟିକେ ରିଫାଇନ୍ ତେଲ ଦେଇଦେବା। ଦେଇଦେଲା ପରେ ଏଇ ଯେଉଁ ଆମେ ହଳଦୀ ଲୁଣ ଭରିଥିବା ଗୋଟେ ବାଇଗଣ ଗୁଡ଼ିକୁ କଡ଼େଇରେ ଆମେ ଭାଜିବା ପାଇଁ ରଖିବା। କଡ଼େଇରେ ବାଇଗଣ ଗୁଡ଼ିକୁ ରଖି ସାରିଲା ପରେ ଆମେ ଗୋଟେ ଘୋଡ଼ଣୀ ଦେଇଦେବା ଆଉ ତାକୁ ହାଇ ଜାଳରେ ବସେଇବା, ଯେମିତି ବାଇଗଣ ଗୁଡ଼ିକ କାଙ୍କ ସିଝା ନ ହୋଇଯାଏ। ଆମେ ତାକୁ ହାଇରେ ରଖିକିରି ଗ୍ୟାସ୍ ହାଇ ରଖିକିରି ଆମେ ତାକୁ ଭାଜିବା। ଆମେ ତାକୁ ଟିକେ ଓଲଟ ପାଲଟ କରିଦେବା, ଯେମିତି ଚାରିପଟ ଗୁଡ଼ିକ ଭାଜି ହେଇଯିବ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବାଇଗଣ ଗୁଡ଼ିକ ପ୍ରାୟ ସିଝିଗଲାଣି ଆଉ ଭାଜି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ସେଇ ଭଜା ବାଇଗଣ ଗୁଡ଼ିକୁ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆଉ ଟିକେ ରିଫାଇନ୍ ତେଲ ଦେବା, ନାହିଁ ତ ଯଦି ଦରକାର ହୁଏ ଆମେ ଅଲଗା କଡ଼େଇରେ ମଧ୍ୟ ଟିକେ ତେଲ ଦେବା। ତେଲ ଦେଇକିରି ବନେଇ ପାରିବା, କିନ୍ତୁ ମୁଁ ଏଇଠି ଦେଖିଲି ଯେ କଡ଼େଇରେ ତେଲ ରହିଥିଲା, ସେଥିରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ସେଥିରେ ଗୋଟା ଡାଲଚିନି, ଅନାସୀ ଫୁଲ, ଲବଙ୍ଗ 2-4ଟା, ଜିରା ଟିକେ ପକେଇଲି ଫୁଟଣରେ। ତାପରେ ମୁଁ କାଟିଥିବା ପିଆଜ ଗୁଡ଼ିକୁ ସେଇଥିରେ ଦେଇଦେଲି। କଟା ପିଆଜକୁ ମୁଁ ଆସ୍ତେ ଆସ୍ତେ ତାକୁ ଭାଜିଲି। ସେ ଟିକେ ଅଧା ସିଝିଗଲା ପରେ ମୁଁ 2-3 ଚାମଚ ଅଦା ରସୁଣ ପେଷ୍ଟ ବାଟିଥିଲି ତାକୁ ମୁଁ ଦେଇଦେଲି। କେବଳ ଏଠି ଅଦା ରସୁଣ ପେଷ୍ଟ ଗୋଟା ମସଲା ଦେଇକି ପିଆଜଟାକୁ ମୁଁ ଭାଜୁଛି। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଟମାଟୋଟି ମୁଁ କାଟିକି এই ସମୟରେ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶେଇ ଦେଲି।
ताकू मु भल भाବରେ कषिबा ପାଇଁ ଟିକେ समय गैस उपरे छाड़ीदेली कड़ाई को। आम जिते देखा टिके ताकू जमती कड़ाई रे लगी न जाए किछि धनिया पाउडर गोटे चामच, जीरा पाउडर गोटे चामच से मसला रे भाजीबा ପାଇଁ ଦେଇଦେଲି। से मसला को भल भाବରେ कषिली। कषि सारला परे मु गरम पानी दिए करी से मसला रे देदेली। जदि आम ठंडा पानी देदेबा ताहले एते भल लगिबनी। से जो कषा मसला रे आम गरम पानी देदेले भल लगे। ताकू भल भाବରେ मिसई दे गोटे घोड़णी घोड़े देली। ताकू जेतेबेले मसला गाढ़ा होइके आसिला सेतेबेले ये जो भजा होइथिबा बाइगणटी को से भितरे पकेइके पुणी 2-3 मिनिट से भितरे रांधिबा ପାଇଁ छाड़ीदेली। ताकू टिके एपट सेपटे करदबा जेमती मसला गुड़िक बाइगण भितरे भेदिबो से भली आमे टिके समय ताकू 5 मिनिट खंडे रांधिबा ପାଇଁ देबा। से आउ टिके तार तेल मसला जमती बाइगण भितरे जरिब। बर्तमान आमर बाइगण भजाटी प्रस्तुत